ଏଇଟା ଧଳା ହେଲା ଦିନ ହଳଦା ଗଛ ଟିକେ ମଧୁସଜ୍ଜା ପରେ କୁଳଦୀପ ଛୁଇଁ ଆମେ ଶପଥ କରିଥିଲୁ ମୋହ ତାଙ୍କ ବିନୁ କାହା ଚିତ ବଳିବ ନାହିଁ ବୋଲି ଏଇ କଥା ତାଙ୍କୁ ବୁଝାଇ କହିବୁ ବୀର ଯଦି ଏ କଥାରେ ବିଶ୍ୱାସ ନ କରନ୍ତି ତେବେ ନିୟମରେ ନାମାଙ୍କିତ ମୁଦ୍ରିକା ସଂକେତ ଦେଇ ଫେରି ଆସ ତୁ ନ ଫେରିଲା ପର୍ଯ୍ୟନ୍ତ ପ୍ରାଣ ମୋର ଶୀତଳ ହେବ ନାହିଁ ଆଉ ପ୍ରକାଶ କରି କହୁଛି ପ୍ରଭୁ ପ୍ରକାଶ କରନ୍ତୁ ଆରେ